ଗଞ୍ଜାମ ଜିଲ୍ଲା ଅସିକା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଓ ଭିଡିଓ ଭାଇରାଲ କରିବା ମାମଲାରେ ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛି ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର। ତେବେ ଯୁବକ ଜଣକ ସମ୍ପୃକ୍ତ ଯୁବତୀଙ୍କ ସହ ଗତ କିଛି ବର୍ଷ ତଳେ ପ୍ରେମ ସମ୍ପର୍କ ରଖିଥିଲା। 2016 ବ୍ରହ୍ମପୁରରେ ଲସିରେ ନିଶା ମିଶାଇ ଦୁଷ୍କର୍ମ କରିଥିଲା ଆଉ ଅଶ୍ଳୀଳ ଫଟୋ ଉଠାଇ ଧମକ ଚମକ ଦେଇ ଆସୁଥିଲା। କିଛିଦିନ ତଳେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲା। ଏନେଇ ଯୁବତୀ ଜଣକ ଆସିକା ଥାନାରେ ଏତଲା ଦେବା ପରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଭିତ୍ତିରେ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ।